ସମସ୍ତଙ୍କୁ ଆସିଛି? ଆଜ୍ଞା ଦିଦି। କହିପାରିବ? ଆଜ୍ଞା ଦିଦି। କିଏ କହିପାରିବ? ତମେ କୁହ। ହଉ ତାହେଲେ ସମସ୍ତଙ୍କୁ ଆସିଛି? ଆଜି ତାହେଲେ ଆମେ ତାକୁ ଗୀତରେ ପଢିବା। ମୁଁ ଯାହା କହିବି ମୁଁ ଯେମିତି କରିବି ସମସ୍ତେ ମୋ ସହିତ କହିବ ହେଲା। ଯାଉଥିଲା ମାମୁଁ ଘରକୁ, ଯାଉଥିଲା ମାମୁଁ ଘରକୁ, ଥିଲା ତା ସାଥେ, ଥିଲା ତା ସାଥେ, ଯିବାକୁ ଜିଦି କରିଲା, ଯିବାକୁ ଜିଦି କରିଲା, ଦୀର୍ଘଇ ମିଶିଲା ବାଟେ, ଦୀର୍ଘଇ ମିଶିଲା ବାଟେ, ଦେଖିନ ରୁଷି ଗଲା, ଦେଖିନ ରୁଷି ଗଲା, ଦୀର୍ଘକୁ କହିଲା ଯାଇ, ଦୀର୍ଘକୁ କହିଲା ଯାଇ, କହିଲା ରୁଷ ନାହିଁ, କହିଲା ରୁଷ ନାହିଁ, କହିଲା ରୁଷ ନାହିଁ, ଆମେ ବି ଯିବା ଭାଇ, ଆମେ ବି ଯିବା ଭାଇ, ଏ ଚାଲିଲା ଏକା ଏକା, ଏ ଚାଲିଲା ଏକା ଏକା, ଅଇ ଯେ ଐରାବତ, ଅଇ ଯେ ଐରାବତ, ଓ ଚଢିଲା ପଟ ପିଠିରେ, ଓ ଚଢିଲା ପଟ ପିଠିରେ, ମାମୁଁ ଘରେ ହେଲେ ଭେଟ, ଓ ଚାଲିଲା ନିଜ କାତେ, ଓ ଚାଲିଲା ନିଜ ଖାତେ, ସାଙ୍ଗ ଲୋଡ଼ିଲା ନାହିଁ, ସାଙ୍ଗ ଲୋଡ଼ିଲା ନାହିଁ, ମାମୁଁ ଘରେ ଯାଇ ଏକାଠି ହେଲେ, ମାମୁଁ ଘରେ ଯାଇ ଏକାଠି ହେଲେ, ଭୋଜି ଖାଇବା ପାଇଁ, ଭୋଜି ଖାଇବା ପାଇଁ, ଯାଉଥିଲା